ପୁରା ଭଲ ଦେଖା ମୋର ଗୋଡ଼ ଉଠିଲା ମୋର ଉଠିଲା ଆପଣଙ୍କର କିଛି ହଉନି ମୋର କାଇଁ କଣ ମୋ ଛୁଆଟା ନାଚୁଛି ମୋର କଣ କି କଥା ମୁଣ୍ଡ ଝିମି ଝିମି ହଉନି ମୋର ନା ମୁଣ୍ଡ ଝୁମଝୁମ ପାଦ ତଳ ଲାଇଟ୍ ଟା ପଡୁଛି ମୁଣ୍ଡ ତଳକୁ ନା ପାଦ ତଳ ଛାଡି ହଉନି ଡାକୁନି କିଛି କିଛି ଆପଣ କିଡେ କାଠ ଏଇ ଗୋଟାକ ବ୍ଲଡ ପୁରା ହେଇକି ଯାଉଛି ମୋଟା କୋଡ଼ ଇମା ଇମା ଚାଉଦା ପୁରିନା ବନ୍ଦା କଇରା ଇମା ଚାଉଦା ପୁରିନା ବନ୍ଦା କଇରା Imaya baya saja mas. ତମେ ଯଦି ଏମିତି ଖତ ପାଳି ये नुहा ये नुहा Imaya baya saja mas. Kiye kare mate bhala karuthiba. Kiye kare mate bhala karuthiba. Mona mona taku agama आगे मारे हो गए ଜାଣି ପାରୁନି ସିଏ କିଏ ମୁଁ କିଏ ବୁଝେ ନା ନା ମୁଁ ଚିହ୍ନି କିଏ କି ମଣିଷ କହିଲେ କି ହେଲେ ହଠାତ୍ ଆପଣ ଭିତରୁ ପଳେଇ ଆଇଲେ ତ ମୁଁ ହଠାତ୍ ଜାଣିପାରିଲି ଆଜ୍ଞା ଦେଖ ମାନେ ନା ବ୍ରେକ୍ ଅଛି ହଠାତ୍ ଜାଣିହେଲା ये था ना मैं झगड़ा के लिए सत्तर झगड़ा ଯାହା ହେଲା